ଇନ୍ଦ୍ରଧନୁର ସାତ ରଙ୍ଗରେ ରଙ୍ଗୀନ ଗାଁ ରଙ୍ଗତୁଳିରେ ଜୀବନ୍ତ ହୋଇଉଠିଛି ପ୍ରତ୍ୟେକ ଘରର କାନ୍ଥବାଡ଼ଠାରୁ ନେଇ ଗଳିକନ୍ଦି। ଏ ହେଉଛି ତାଇୱାନର ରେନ୍ବୋ ଭିଲେଜ। ରେନ୍ବୋ ଭିଲେଜ ପାଲଟିଛି ଇନଷ୍ଟାଗ୍ରାମର ହଟ୍ସ୍ପଟ୍। ତାଇୱାନରେ ରେନ୍ବୋ ଭିଲେଜ ଗାଁ ତ ନୁହେଁ, ସତେ ଯେମିତି କାନଭାସ୍ଟିଏ। ଆଉ ଏହି କାନଭାସ୍ ଉପରେ ରଙ୍ଗତୁଳିର ସ୍ପର୍ଶ ସତେ ଯେମିତି ପ୍ରତ୍ୟେକ ଜିନିଷକୁ ଜୀବନ୍ତ କରିଦେଇଛି। ସେଥିପାଇଁ ବିଶ୍ୱର କୋଣ ଅନୁକୋଣର ପର୍ଯ୍ୟଟକଙ୍କୁ ଏହି ଗାଁ କେବଳ ଯେ ଆକର୍ଷିତ କରୁଛି ତାହା ନୁହେଁ, ବରଂ ଇନଷ୍ଟାଗ୍ରାମର ହଟ୍ସ୍ପଟ୍ ପାଲଟିଛି। ତେବେ ଗାଁକୁ ଇନ୍ଦ୍ରଧନୁ ପରି ସାତ ରଙ୍ଗରେ ସଜାଇବାର ପରିକଳ୍ପନା ଏତେ ସହଜ ନଥିଲା, ଏହା ପଛରେ ଥିଲା ବଡ଼ ସଂଘର୍ଷ। ସୂଚନା ଅନୁଯାୟୀ 2008ରେ ତାଇୱାନ ସରକାର ଏହି ଗାଁକୁ ଭାଙ୍ଗି ନୂଆ କରି ଗଢ଼ି ତୋଳିବା ପାଇଁ ଯୋଜନା କରିଥିଲେ। ଏହାସହ ଏହାକୁ ଭାଙ୍ଗି ପେରାମୋଟରଙ୍କୁ ହାତକୁ ଦେବା ପାଇଁ ମଧ୍ୟ ସ୍ଥିର କରିସାରିଥିଲେ ସେଠାକାର ସରକାର। ଆଉ ଏହି ସମୟରେ ଗାଁ ଲୋକଙ୍କ ପାଇଁ ଦେବତ୍ୱ ସାଜିଥିଲେ 96 ବର୍ଷୀୟ ହୁଇଆଇଙ୍କୁ। ଗାଁକୁ ବଞ୍ଚାଇବା ପାଇଁ ଆପଣାଇଥିଲେ ଅଭିନୟ ଉପାୟ, ହାତରେ ରଙ୍ଗ ତୁଳି ଧରି ପୁରା ଗାଁକୁ କରିଦେଇଥିଲେ ରଙ୍ଗୀନ। ପ୍ରଥମେ ନିଜ ଘରୁ ଚିତ୍ର କରିବା ଆରମ୍ଭ କରି ପରେ ଗୋଟେ ପରେ ଗୋଟେ ଗାଁକୁ ନିଜ ରଙ୍ଗ ତୁଳିରେ ସଜାଇ ଦେଇଥିଲେ ହୁଇଆ। ତେବେ ଖାଲି ଘର ନୁହେଁ, ରାସ୍ତା ଗଳିକନ୍ଦି ସବୁଠି ଚିତ୍ର ଆଙ୍କି ପୁରା ଗାଁଟିକୁ ରଙ୍ଗୀନ କରିଦେଲେ। ଆଉ ଏହାପରେ ଯାହା ହେଲା ତାକୁ ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ଗାଁକୁ ଦେଖିବାକୁ କୋଣ ଅନୁକୋଣରୁ ପର୍ଯ୍ୟଟକଙ୍କ ସୁଅ ଛୁଟିବା ସହ ଏହାର ସୁନ୍ଦରତାକୁ ମନଭରି ପ୍ରଶଂସା ବି କରୁଥିଲେ। ଗାଁର ସୁନ୍ଦରତା ନେଇ ସରକାରଙ୍କ କାନରେ ପଡ଼ିବା ପରେ ସରକାରୀ ଅଧିକାରୀମାନେ ଗାଁ ପରିଦର୍ଶନରେ ଆସି ଏହାର ପ୍ରେମରେ ପଡ଼ିଯାଇଥିଲେ। ଆଉ ଶେଷରେ ଗାଁ ଭାଙ୍ଗିଯିବ ନାହିଁ ବୋଲି ସରକାର ନିଷ୍ପତ୍ତି ନେଇଥିଲେ। ତେବେ ଏହି ରେନ୍ବୋ ଭିଲେଜର ନାଁ ଦେଶ ବିଦେଶରେ ପରିଚିତ ଥିବାବେଳେ ଗାଁକୁ ଦେଖିବା ପାଇଁ ପ୍ରତିବର୍ଷ ସାରା ପୃଥିବୀରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ତେବେ ହୁଇଆ ଉଇଫୁ ନାହାନ୍ତି ସତ, ହେଲେ ତାଙ୍କ ଦ୍ୱାରା ଅଙ୍କା ଯାଇଥିବା ଚିତ୍ର ଏବେ ବି ସତେଜ କରୁଛି ସେ ସ୍ମୃତିକୁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।